ହାଏ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ମୁଁ ଗୋଟିଏ ସୁନ୍ଦର ମଜାଦାର ପହେଲି ନେଇ ଆସିଛି। ଯଦି ପହେଲିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦେବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ସେଇ ମଜାଦାର ପହେଲି। ଦିନେ ତରୁଣ, ତାରା ଆଉ ତ୍ରିଷା ଗୋଟିଏ କାରରେ ଗୋଟିଏ ପାର୍ଟି କ୍ଲବକୁ ଗଲେ। ସେଠି ସେ ତିନି ଜଣ ବହୁତ ସମୟ ଧରି ପାର୍ଟି କ୍ଲବରେ ପାର୍ଟି କଲେ। ଯେତେବେଳେ ପାର୍ଟି ସରିଲା, ତରୁଣ ତାରା ଆଉ ତ୍ରିଷାକୁ ତାଙ୍କ ନିଜ ନିଜ ଘରେ ଛାଡ଼ିଦେଲା। ଆଉ ସେ ଘରକୁ ଫେରୁଥିବା ସମୟରେ ତାର ଗୋଟିଏ ବଡ଼ ଧରଣର ଆକ୍ସିଡେଣ୍ଟ ହୋଇଗଲା। ଏହି ଆକ୍ସିଡେଣ୍ଟରେ ତରୁଣର ମେମୋରି ଲସ୍ ହୋଇଗଲା। ସେ ତାର ପୂର୍ବ କଥା ସବୁ ଭୁଲି ଯାଇଥିଲା। ହଠାତ୍ ଦିନେ ତରୁଣର ଘରକୁ ତାରା ଆଉ ତ୍ରିଷା ଆସିଲେ। ତାରା ତରୁଣକୁ କହିଲା, ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ହେଉଛି ତୁମ ପ୍ରେମିକା। ସେଇଠୁ ତ୍ରିଷା କହିଲା, ମୁଁ ତୁମକୁ ଭଲ ପାଏ, ମୁଁ ହେଉଛି ତୁମ ପ୍ରେମିକା। ତ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କ ପାଇଁ ପ୍ରଶ୍ନ, ପ୍ରକୃତରେ ତରୁଣର ଅସଲି ପ୍ରେମିକା କିଏ? ତରୁଣ କେମିତି ଜାଣିବ ତାର ପ୍ରକୃତ ପ୍ରେମିକାକୁ? ତ ଫ୍ରେଣ୍ଡସ୍, ଯଦି ଆପଣ ଜାଣିପାରୁଛନ୍ତି ତରୁଣର ପ୍ରକୃତ ପ୍ରେମିକା କିଏ ବୋଲି, ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣଙ୍କୁ 10 ସେକେଣ୍ଡ ସମୟ ଦେଲି। ତ ଫ୍ରେଣ୍ଡସ୍, ତରୁଣର ପ୍ରକୃତ ପ୍ରେମିକା ହେଉଛି ତାରା। କାହିଁକି ନା ଆପଣ ଦେଖିପାରୁଥିବେ, ତରୁଣ ତାରାକୁ ଏତେ ଭଲ ପାଏ ଯେ ତାଙ୍କ ହାତରେ ତାରାର ନାଁ ଲେଖିଛନ୍ତି। ତ ତରୁଣର ପ୍ରକୃତ ପ୍ରେମିକା ହେଉଛି ତାରା। ତ ଯଦି ଆପଣମାନଙ୍କର ଆନ୍ସର୍ ଏଇଟା ଥିଲା, ତାହେଲେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିଦେବେ।